ତୁମର ଆମେ ପୂଜା ମଣ୍ଡପରେ ଆସି ପହଞ୍ଚିଯାଉଛୁ। ତ ଚାଲନ୍ତୁ ଆମ ପିଲାମାନଙ୍କୁ ପତ୍ର କାଲିର ପୂଜା ପାଇଁ କେତେ ଏକ୍ସାଇଟେଡ୍ ସବୁ ଅଛନ୍ତି, ତ ମୁଁ ଫ୍ରଣ୍ଟ କ୍ୟାମେରା କହିଦେଉଛି ଯେମିତି ଆପଣଙ୍କୁ ପୁରା ଭ୍ୟୁ ଦେଖିବାକୁ ମିଳିବ। ଭାଇ ଦେଖିପାରୁଥିବେ ପୂଜା ପାଇଁ ପିଲାମାନେ କେମିତି ସବୁ ଏକ୍ସାଇଟେଡ୍ ଅଛନ୍ତି। ଚାଲନ୍ତୁ ଗୋଟେ ପିଲାକୁ ପଚାରିବା ଡବଲ। ଏଇଟା ହେଲା ମଣ୍ଡପର ଟୋଟାଲ ଉପରେ ଭ୍ୟୁଟା। ଏଠି ଆମର ଠାକୁରଙ୍କ ମୂର୍ତ୍ତିଟା ଥୁଆ ହେଇଛି, ମୂର୍ତ୍ତିର ଫୁଲ୍ ଭ୍ୟୁ ତ କାଲି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ବର୍ତ୍ତମାନ ମୁହଁ ତ ଘୋଡ଼ା ହେଇଛି, କାଲି ହିଁ ଦେଖିପାରିବେ ମୁହଁଟା କେମିତି କ'ଣ ହେଇଛି। ମୂର୍ତ୍ତି ବି ଖାସ 48 ମୂର୍ତ୍ତି କିଣା ହେଇଛି, ତ ବଡ଼ ଭାଇମାନେ ବି ସବୁ ଜିନିଷ ନେଇ ପଳାଇଲେ ଡେକୋରେସନ ପାଇଁ ଦେଖିପାରୁଥିବେ। ପୂଜା ପାଇଁ ଭାଇମାନେ ପୁରା ରେଡ଼ି, ବାହାରୁ ମେଘ ବି ଆସିଲାଣି, କେମିତି କ'ଣ ପୂଜା ହେବ ଏଇଟା ବି ଠିକ୍ ନାହିଁ। ରାତି ଭିତରେ ସବୁ ଡେକୋରେସନ ସାରିବାର ଅଛି, ଏଇଠି ସବୁ ଡିସ୍କସନ ଚାଲିଛି କେମିତି କ'ଣ ପୂଜା ସବୁ ହେବ। ଇଏ ହେଉଛି ଆମ କମିଟିର ରୋଷେଇଆ ମିଷ୍ଟର ନଣ୍ଡା ଭାଇ, ଯିଏ ରୋଷେଇ କରୁଛନ୍ତି। ବର୍ତ୍ତମାନ ମେଘ ପକେଇଲେ ଚୁଲି ବି ଲିଭିବା ଉପରେ, କେମିତି କ'ଣ ତାକୁ ଠିକ୍ କରିବାକୁ ପଡ଼ିବ। ଆରେ ଚୁଲିରେ କିଏ ପାଲ କରେ ଭାଇ, ଦେଖିପାରୁଥିବେ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଏଠି ଦେଖୁଥିବେ କମିଟି ଭାଇମାନେ ସବୁ ବସିକି ପରିବା କାଟୁଛନ୍ତି, ସେପଟେ ରୋଷେଇ ଚାଲିଛି, ଚୁଲିରେ ପାଣି ବି ପଶିଲାଣି। ମୋତେ ଭାଇମାନେ ଗେଟ୍ ବାହାରୁଛୁ ଟିକେ ଉଦା ବି ହେଉଛନ୍ତି ଭାଇ, ସେ ବାଇଗଣଟା ଭଲକି କାଟୁନି, ଭଲକି ଟିକେ କାଟୁନାହାନ୍ତି। ମୁଁ ଟିକେ ଦେଖିବା ବହୁତ ଖରାପ, ଏଠି ଆମ ରୋଷେଇଆ ଭାଇ ବହୁତ ଟେଣ୍ଟ କାମ ଲାଗିଲାଣି, ପତକା ଲାଗିଲାଣି ଏପଟେ ଆମର ସେକେଣ୍ଡ ମାନେ ଚୁଲି ଯାଉଛନ୍ତି ବସିକି ବର୍ଷାରେ। ଦେଖିକି କେଟିଦେଲେ ବିଜୁଳି ବାହାରୁଛି, ଆମର ବର୍ଷାରେ ବି ଏଠି ରୋଷେଇ ହେଉଛି, ପିଲାମାନେ ଖାଇବେ। ପିଲାଙ୍କ ମନରେ ବହୁତ ଭକ୍ତି ଅଛି ନା, ଭକ୍ତି ସମସ୍ତଙ୍କ ମଧ୍ୟରେ ଅଛି, ଏଇଟା ଠିକ୍ ଏଇଟା ଅଛି। ଏପଟେ ପଇସା ଆଦାୟ ଚାଲିଛି, ହଁ ଏପଟେ ତ ଛାଡ଼, ଏପଟେ ଆମ ମା ସାଙ୍ଗେ ଶୋଇପାରିଲାଣି, ଯେ ଟୋଟାଲ ଉପରେ ଶୋଇଛି ଫୁଲରୁ। ଡେକୋରେସନ ତ ରାତି ସାରା ଏମିତି ଚାଲିବ, ଭାଇ ସାର୍ଟ ଫାର୍ଟ ଖୋଲିଦେଲେ ଦେଖନ୍ତୁ, ରୋଷେଇ କରି କରି ବଡି ପୁରା ଅଲଗା ପ୍ରକାର ଫ୍ଲେକ୍ସିବୁଲ। ଦେଖନ୍ତୁ କେତେ ମଶକତ ପରେ ବର୍ତ୍ତମାନ ଖାଇବାକୁ ମିଳୁଛି। ଗୌରା ଭାଇ ଆମର ବର୍ତ୍ତମାନ ମୋତେ ଖାଇବାକୁ ଦେଉଛନ୍ତି, ଡଙ୍ଗୁର ଭାଇ ରେଡ଼ି ହେଇକି ଆସିଲେଣି ଖାଇବେ ବୋଲି। ଏ ସେତିକି ଦେରେ ଭାତ ଏତେ କ'ଣ ବ୍ୟୁଟିଫୁଲ ଡାଲମା ଭାଇନା କହିଲେ, ବ୍ୟୁଟିଫୁଲ ଡାଲମା ରାତିରେ ପୁରା ଡାଲମା ହାତ ପୁରା ଜମିଗଲା। ଆଉ ରାଇସ୍ ପରେ ଆସିଗଲା ଗରମ ଗରମ ଡାଲମା, ଡାଲମା ଏ ଡାଲମା ଦିଅରେ ବିଶ୍ୱାସ ସାରୁ ମାରିଛୁ ଏଥିରେ। ଆମର ଖାଇବା ପିଇବା ସବୁ ସରିଗଲା, ସମସ୍ତଙ୍କର ପେଟ ଫୁଲ, ସବୁ ଦେଖନ୍ତି ପେଟ ଫୁଲ କରିକି ଏମିତି ଚିତି ପୋଡ଼ା ଭଳିଆ ସବୁ ଗଡ଼ିଛନ୍ତି ନଙ୍ଗା ବାଟେ। ହଁ ଯାଉ ଧର, ଏପଟେ ଆମର କମିଟି ମେମ୍ବର ମିଷ୍ଟର କାକା ଆସି ପହଞ୍ଚିଗଲେ, କାକା କାକା ସାଙ୍ଗେ ଗପୁଛନ୍ତି ଫୋନ୍ରେ। ସମସ୍ତେ କାକାଙ୍କୁ ମନେ ରଖି ଦେବ, କାକା କହିଛନ୍ତି ଏଥର ପ୍ରସେସନ୍ଟା ତାଙ୍କ ତରଫରୁ। ତ ଭାଇ ଫାଇନାଲି ସକାଳେ ହେଇସାରିଛି, ଯେମିତିକି ମୁଁ ଆପଣମାନଙ୍କୁ ରାତିରେ କହିଥିଲି ଯେ ସକାଳେ ହେଲା ମାତ୍ରେ ମୁଁ ଆପଣଙ୍କୁ ସବୁ ଡେକୋରେସନ୍ ଆଉ ପ୍ରିପାରେସନ୍ ସବୁ ଦେଖିବି, ଆଉ ମୂର୍ତ୍ତିର ଡିଜାଇନ୍ ସବୁ ଆପଣମାନଙ୍କୁ ଦେଖାଇବି ଯେ କେମିତି କ'ଣ ସବୁ ଡିଜାଇନ୍ ହେଇଛି ମୂର୍ତ୍ତିର ଏ ବର୍ଷ। ତ ଆଉ ଡେରି କରେ ଶୀଘ୍ର ଶୀଘ୍ର ଭିତରକୁ ଯିବା, ଦେଖିବା କେମିତି ସବୁ ପ୍ରିପାରେସନ୍ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟରେ ଜୟ ଶ୍ରୀଗଣେଶ ନିଶ୍ଚିନ୍ତ ଲେଖିବେ। ତ ଭାଇମାନେ ଦେଖିପାରୁଛି ଏଇଟା ହେଉଛି ଗ୍ରାମ ଦେବନ୍ଦୀଙ୍କ ମନ୍ଦିର, ତା ପାଖକୁ ଲାଗିଛି ଆମ ପୂଜା ମଣ୍ଡପ, ହୁଏତ ଭିତରେ ଭଏସ୍ ଓଭର୍ ନ କରିପାରିବେ, ତଥାପି ଆପଣଙ୍କୁ ଟୋଟାଲ ଭ୍ୟୁଟା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏଇଟା ହେଉଛି ଗେଟ୍, ପିଲାମାନେ ରାତିରେ କାଲି ବହୁତ ପରିଶ୍ରମ କରି ଡେକୋରେସନ୍ ତ ବହୁତ ଭଲ କରୁଛନ୍ତି। ବର୍ତ୍ତମାନ ଏବେ ମୁହଁ ଖୋଲା କାମ ଆରମ୍ଭ ହେଇଗଲା, ଗୋଟେ କାକା ତାଙ୍କ ମୂର୍ତ୍ତିର ଡିଜାଇନ ତିରୁପତି ବାଲାଜୀ। ହଁ ରେଡ଼ି ରେଡ଼ି, ଏଠି ଆଗ ସବୁ କାମ ସାରିଦେ ତାପରେ ବାହାରକୁ ଯିବା। ଜୁରା ଫୁଲ ଟିକେ ତ ପଡ଼ିଯିବ।
तो भाई मैंने पूजा अंतिम पर्यायर होम सरी आसला भोग भी रेडी पिला एपटे भोग रेडी बाहर डीजे सेटअप रेडी आम मकर भाई नुआ सेटअप होती तबे पूजा शेष यह भोग बंटा हो अनिले आम भोग बांटे जाऊँच पिला मैंने भोग खाए रेडी सका उपासना भाई नाम लुचि लुचि भोग खाई सारे आग सब भोग दे मत भोग दौना आग तो भाई फाइनाली पूजा सरीगला आम बर्तमान दी सांग जाके मंदिर में बस छु आउ बाकी सब घर पड़े बाकी आपको वीडियो केमती लगेगा कमेंट मध्यम जनवे आउ एमती वीडियो देखे मो चैनल सब्सक्राइब करेंगे बेल आइकन को ऑल प्रेस कर दिखाँ।